ମୋତେ ଏକୁଟିଆ ପାଇ ବାବୁଲି ଜୋର ଜବରଦସ୍ତ ଟେକି ନେଇ ଦୁଷ୍କର୍ମ କଲା। ମୁଁ ବିରୋଧ କରିବାରୁ ମୋତେ ଧମକ ଦେଇ କହିଲା, ତୋ ବାପା ଆଉ ବୋଉ ସହିତ ତୋତେ ଜୀବନରୁ ମାରିଦେବି। ବର୍ତ୍ତମାନ 15 ବର୍ଷୀୟ ନାବାଳିକା କନ୍ୟା ଗର୍ଭବତୀ ହେବା ଶୁଣି ବାପା ବୋଉଙ୍କ ପାଦ ତଳୁ ମାଟି ଖସିଯାଉଛି। କଣ କରିବେ ବୋଲି କହି ଗଣମାଧ୍ୟମ ଆଗରେ କାନ୍ଦି କାନ୍ଦି ନ୍ୟାୟ ଭିକ୍ଷା କରୁଛନ୍ତି। ମୁଁ କିଛି ଜାଣିନଥିଲି, ମୁଁ ମେଡିକାଲ ନେଇକି ଆସିବାରୁ ସାର୍ ମୋତେ କହିଲେ। କ'ଣ କହିଲେ ସାର୍? ସାର୍ କହିଲେ କି ସାର୍ 3 ମାସ ଗର୍ଭବତୀ। କେଉଁ ଜାଣିଲେ କଥା? କାଲି। କେମିତି କ'ଣ ହେଲା ଘଟଣା, କାହିଁକି ସେ ଲୋକ କାହିଁ ଏମିତି କଲା, କ'ଣ? ମୁଁ କିଛି ସେ ସାର୍ ମୁଁ ଜାଣିନି, କାମ ଧନ୍ଦା ବେଳେ ଖାଇଲେ ବେଳେ ଉପାସ, ନଗଲେ ମୁଁ ଉପାସ ମରିଯିବି। ମୋ ଘର ଗେରସ୍ତ ତ ଖଟିବାକୁ ଯାଏନି। କ'ଣ କରୁଛନ୍ତି ଆପଣ? ମୁଁ ବିଲ ବାରି କାମ କରେ, ଜାଳ କୁଟା ଆଣେ, ମୁଗ ମୁଗ ଫୁଗ ଉପାଡ଼େ। ଆପଣ ଦାବି କ'ଣ ରଖୁଛନ୍ତି? ଦାବି ମୁଁ କହୁଛି, ନିହାତି ଚାହୁଁଛି ମୋ ଝିଅ କେମିତି ହାତକୁ ଦିହାତ ହବ, ଏଇ ଜିନିଷ ଖଲାସ ହେଇଯିବ, ସେ ସମ୍ପୂର୍ଣ୍ଣ ଗହନ କରିବ। ଯେଉଁ ଲୋକ ଏ ଧନ୍ଦା କରିଛି, ମୁଁ ଝିଅର ରିସ୍କ ନେଇପାରୁନି, ମୁଁ ବେରସ୍ତ କରୁନି। ଭାଇ ମାନେ ଦିନ ଦରିଦ୍ର ବାପା ଉମା। ହଁ ଆଜ୍ଞା, ଏଭଳି ଏକ ଲଜ୍ଜାଦାୟକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ବାଲିଆ ପଞ୍ଚାୟତର ବାଲିପାଟଣା ଗ୍ରାମରେ। ସୂଚନା ଅନୁଯାୟୀ ବିଲପାଟଣା ଗ୍ରାମର 50 ବର୍ଷୀୟ ରଙ୍ଗମିସ୍ତ୍ରୀ ପୁରନ୍ଦର ସାମଲ ପଡ଼ୋଶୀ ଘରର 15 ବର୍ଷୀୟ ସମ୍ପର୍କୀୟ ପିଉସୀକୁ ଜୋର ଜବରଦସ୍ତ ଟେକି ନେଇ 3 ମାସ ପୂର୍ବରୁ ଦୁଷ୍କର୍ମ କରିଥିଲା ଏବଂ ପୁରନ୍ଦର ଓର ପାବୁଲି ନାବାଳିକାକୁ ଧମକ ଦେଇଥିଲା। ଏ ବିଷୟରେ କାହାକୁ କହିଲେ ତୋ ପରିବାର ସମସ୍ତଙ୍କୁ ଜୀବନରୁ ମାରିଦେବି। ପୀଡ଼ିତା ନାବାଳିକା ଭୟଭୀତ ହୋଇ କାହାରିକୁ କିଛି କହିନଥିଲା। ତେବେ ଗତକାଲି ହଠାତ୍ ନାବାଳିକାର ଦେହ ଖରାପ ହେବାରୁ ପରିବାର ଲୋକେ ଧାରୁଧାର କରି ଝିଅକୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ନିମନ୍ତେ ନେଇଥିଲେ। ସେଠାରେ ଡାକ୍ତରଙ୍କ କହିବା ମୁତାବକ ସମସ୍ତ ପରୀକ୍ଷା ନିରୀକ୍ଷା ପରେ ନାବାଳିକା 3 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ନାବାଳିକା କନ୍ୟା ଗର୍ଭବତୀ ଥିବା କଥା ଡାକ୍ତରଙ୍କଠାରୁ ଶୁଣିବା ପରେ ଅଭିଯୁକ୍ତ ପୁରନ୍ତର ସାମଲ ଓର ବାବୁଲି ନାମରେ ଗଣମାଧ୍ୟମ ଆଗରେ ସମ୍ପୃକ୍ତ ନାବାଳିକା ଏବଂ ପରିବାର ଲୋକେ ମୁହଁ ଖୋଲିଛନ୍ତି। ଜବରଦସ୍ତ କଲା ବାବୁଲି, ଜବରଦସ୍ତ କଲା, ମୁଁ ନ କହିବାରୁ ମୋତେ କହିଲା ମାରିଦେବ, ଇଏ କରିଦେବ, ଯେମିତି କହିଦେଲି ଘରେ କହିଦେବି, କହିଲା ବାପା ମାଆକୁ ମାରିଦେବି, ଜବରଦସ୍ତ ଇଏ କଲା। ତାପରେ କହିଲା ଚକୋଲେଟ୍ ଫକୋଲେଟ୍ ଦେଲା, ଏମିତି ପଇସା ଯାଚିଲା, ଏଇ କଲା। ଏବେ ସେ ଘରେ କିଛି କହିଲେନି ବିଷୟରେ? ଏବେ ଏବେ କହିଛି। ଏବେ କହିଲା କି ଅଛି, କ'ଣ କରୁଛି ବାବୁଲି? ଯେ କ'ଣ ରଙ୍ଗ କାମ କରୁଛି? କ'ଣ ତମେ କ'ଣ ଚାହୁଁଛ? କ'ଣ ବାବୁଲି ତୁ କ'ଣ, ତମେ କ'ଣ ଡାକ? ତା ବୟସ କେତେ? ବୟସ 50 ବର୍ଷ। କେବେର କଥା ଏଗୁଡ଼ା? କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।